ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଥଣ୍ଡା ଦିନ ଚାଲିଛି, ଫ୍ରେଶ୍ ଟମାଟର ବଜାରରେ ବହୁତ ମିଳୁଛି, ତେଣୁ ମୁଁ ଆଜି ଭାବିଲି ଆଜି ଟମାଟର ପୋଡ଼ା ତିଆରି କରିବା ପାଇଁ। ଟମାଟର ପୋଡ଼ା ପାଇଁ ମୁଁ 2ଟା ଟମାଟର ନେଇଛି, ପିଆଜ ଗୋଟେ କୁଚେଇ କାଟିଦେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା 2ଟା କାଟିଦେଇଛି, ରସୁଣରେ ଛେଚି ଦେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଅଳ୍ପ କିଛି ସୋରିଷ ତେଲ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଗ୍ୟାସ୍ ଅନ୍ କରିବା, ତାପରେ ମୁଁ ଟମାଟରକୁ ଟିକିଏ ଏମିତି ଖାଲି ଟିକିଏ ଟିକିଏ ଏମିତି କରିଦେବି, କାଟିଦେବି ଟିକିଏ ମଝିରେ ମଝିରେ, କାରଣ ଜଲ୍ଦି ଟିକିଏ ସିଝିଯିବ। ପୋଡ଼ିଲା ବେଳକୁ ନିଆଁରେ ଦେଇଦେବି, ଏଇ ଟମାଟରକୁ ଏମିତି ଟିକିଏ ଟିକିଏ କାଟିଦେବି, କାରଣ ଜଲ୍ଦି ସିଝିଯିବ, ଭିତରକୁ ବି ଗରମ ହେଇକି ଜଲ୍ଦି ନରମ ହେଇଯିବ। ଏଇଟା ଅତି ସିମ୍ପଲ୍ ରେସିପି, ଆଉ ଶୀତ ଦିନେ ପ୍ରାୟ ମାନେ ଫ୍ରେଶ୍ ଟମାଟର ମିଳେ, କିଛି ନହେଲେ ଟମାଟର ପୋଡ଼ିକିରି ଖାଇବା ଗରମ ଭାତରେ ବହୁତ ଭଲ ଲାଗେ। ଏପଟ ସେପଟ ସବୁଆଡ଼େ ବୁଲେଇକି ଦେଖେଇବା ସିଝିବ ଯେମିତି, ତା ଭିତରେ ଏଇ ଲଙ୍କାଟାକୁ ବି ପୋଡ଼ିକି ରଖିଦେଇଥିବା ଅଲଗା, ଦେଖନ୍ତୁ ଲଙ୍କାଟା ବି ପୋଡ଼ିକି ରଖିଦେଇଛି। ହେଇଗଲା, ଭଲକି ସିଝିଗଲା, ତାକୁ ଏଇ ଗିନା ରଖିଦେବି, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଚୋପା ଛଡ଼େଇକି ଟିକିଏ ପାଣି ଦେଇକି ତାକୁ ଚୋପାଟା ଛଡ଼େଇଦେବା, ଦେଖନ୍ତୁ ଚୋପା ଛଡ଼େଇଦେଲି ଭଲକି, ଚୋପାଟା ଛଡ଼େଇ ଦେଉଛି। ତାପରେ ଭଲକି ମୁଁ ଚକଟି ଦେବି ତାକୁ, ଟମାଟରଟା ଏମିତି ଦଳିକି ଚକଟି ଦେବା, ତାପରେ ଏଇ ଯେଉଁ ପୋଡ଼ିଥିଲି ଲଙ୍କାଟା ତାକୁ ବି ପକେଇଦେବି, ଗୋଟେ ଲଙ୍କା ପକେଇଦେବି, ପୋଡ଼ା ଲଙ୍କା ଧଳିକି ଏ କଞ୍ଚା ଲଙ୍କା ପକେଇଦେବା। ଆପଣଙ୍କ ହିସାବରେ ଆପଣ ଲଙ୍କା ପକେଇବେ, ବେଶୀ କମ୍, ଛେଚା ରସୁଣ ପକେଇଦେବା, ପିଆଜ ପକେଇଦେବା, ଲୁଣ ପକେଇଦେବା ଆବଶ୍ୟକ ଅନୁସାରେ, ଗୋଟେ ଛୋଟ ଚାମଚ ତେଲ ପକେଇଦେବା, ତାକୁ ଭଲକି ଜଳିଦେବା ହାତରେ, ଚାମଚରେ ବି ଜଳିଲେ ହେବ, ହାତରେ ଜଳିଲେ ଭଲ ହେବ। ଧନିଆ ପତ୍ର ପକେଇଦେବା ବେଶିକି, ତାପରେ ପଛରେ ଆଉ ଟିକେ ତେଲ ପକେଇବା, ହେଇଗଲା। ତାପରେ ଆମେ ସର୍ଭ କରିଦେବା। ଟମାଟର ପୋଡ଼ା ହେଇଯାଇଛି, ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହିଁବେ ତାହେଲେ କମେଣ୍ଟ ସେକ୍ସନ୍କୁ ଯାଇକି ମୋତେ କମେଣ୍ଟ କରିବେ।